ଭାଇ, ଇଏ ଟିକେ ଟିକେ ଫେଣ କାଢୁଛନ୍ତି। ସିଏ ଆସିଲେ ମଞ୍ଜି କାଢ଼ିବେ। ଫେର ବିଜେଡ଼ି ଯଦି ଆସିବ ଆଉ କଂଗ୍ରେସ ଆସେ, ପୁରା ହାତ ପୁରେଇ କାଢ଼ିବ, ଆଉ ଛାଡ଼ିବାର ନାହିଁ। ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତେମେ ଖାଇଯାଅ। କିନ୍ତୁ ଖାଲି ମଦ ବନ୍ଦ କଲେ ହବନି। ବ୍ରାଉନ୍ ସୁଗର ବନ୍ଦ କରିବ, ଚରସ ବନ୍ଦ କରିବ, ବିଦେଶୀ ଯେଉଁ ନିଶା ଆସୁଛି ବନ୍ଦ କରିବ, ଗଞ୍ଜେଇ ବନ୍ଦ କରିବ, ଅଫିମ ବନ୍ଦ କରିବ। ଗଞ୍ଜେଇ ବନ୍ଦ କର, ଅଫିମ ବନ୍ଦ କର, ବ୍ରାଉନ୍ ସୁଗର ବନ୍ଦ କର। ଭାଙ୍ଗଟା ଜଗନ୍ନାଥ ଖାଆନ୍ତି, ଶିବ ଖାଆନ୍ତି, ଚଳିଯିବ। ସୁରଇ ଭାଙ୍ଗ ଖାଉଛନ୍ତି, ବନ୍ଦ କରାହବ ନା କଣ? ଭାଙ୍ଗ ଖାଇଲେ ଲୋକ ମରିବେନି। ସୁରଇ ଆପଣ ତାପରେ ଝାଡ଼ା ସଫା ନେଉଥିଲେ ପରିଷ୍କାର ବଟିକା ଦରକାର ନାହିଁ, ଝାଡ଼ା କ୍ଲିଅର ହେଇଯିବ। ଭାଙ୍ଗରେ କିଛି ଅସୁବିଧା ନାହିଁ। ଟିକେ ଛେନା, ଟିକେ ବେଲ, ଦେଶୀ କଦଳୀ ଚିପି ଦବ, ଭାଙ୍ଗ ଟିକେ ଖାଇଦବ, ବରାବର ବଢ଼ିଆ ଝାଡ଼ା ହବ ସକାଳୁ। ସୁର ଭାଇ କଣ ଖାଆନ୍ତି? ମଦ ପିଇଲେ ମରିବ, କିନ୍ତୁ ଭାଙ୍ଗ ପିଇଲେ ମରିବନି? ମଦ ପିଇଲେ ମରିବା ସୁନିଶ୍ଚିତ। ଭାଙ୍ଗ ପିଇଲେ ଭାଙ୍ଗ ଖାଇଲେ ମରିବନି ବା ମଦ ଖାଇଲେ ଯଦି 30 ବର୍ଷ ପରମାଉଥିବ, ଏଥିରେ 80 ବର୍ଷ ହେଇଯିବ। ଯଦି ମଦ ବନ୍ଦ, ରାଜସ୍ୱ କୁଆଡେ ଆସିବ? ଆଏ, ରାଜସ୍ୱ ଭରା ମାଇନିଂ ଆମର, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅବ୍ର, ଆମ କୋଇଲା, ଆମ ଲୁହାପତ୍ର ଦୁନିଆ ସୃଷ୍ଟି ଦେଇଛି। ଆମେ ଖୁସିରେ ପଇସା ପାଇବା, କିଛି ଅସୁବିଧା ହେବନି। ମଦ ବନ୍ଦ ହେଇଗଲେ ଭଲ, କିନ୍ତୁ ମଦ ବନ୍ଦ ହେଲା ଭଳିଆ ମୋତେ ଲାଗୁନି। ମୁଁ ଟିକେ କହିଦେଉଛି ଆପଣମାନଙ୍କ ଜରିଆରେ। ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, ଜାନକୀ ପଟ୍ଟନାୟକ କଲେ, 50 କୋଟି ଥିଲା ରାଜସ୍ୱ, ରେଭିନ୍ୟୁ ଆଦାୟ ହେଉଥିଲା ଏକ୍ସାଇଜ୍ରୁ। ମୁଁ ଦୁଇ ଚାରିଟା ଷ୍ଟେଟ୍ ଯାଇ ଆନ୍ଧ୍ର ପାଟର୍ନ ମଦର ଗୋଟେ କର୍ପୋରେସନ୍ କରିଦେଲି। ଏ ହୋଲସେଲ୍ ପଇସା ଖାଇଯାଉଥିଲେ ଯେଉଁ ହୋଲସେଲର, ସେ ମଦଟା କମ୍ପାନୀ କିଣିଠୁ କିଣିଲା ଗଭର୍ଣ୍ଣମେଣ୍ଟ କର୍ପୋରେସନ୍। 15,500 କୋଟି ଏଇନା ଇନକମ୍, 15,500 କୋଟି। କେଉଁଠି 50 କୋଟି, 15,000 କୋଟି। ତେଣୁ ବନ୍ଦ ହେଇଗଲେ ବହୁତ ଧନ ଜୀବନ ରହିଯିବ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, 50-60 ହଜାର ଲୋକ ରୋଗକ୍ରାନ୍ତ ହେଉଛନ୍ତି। ବନ୍ଦ ହେଇଯିବ ଖୁବ୍ ଭଲ। କିନ୍ତୁ ଖାଲି ମଦ ବନ୍ଦ କଲେ ହେବନି। ବ୍ରାଉନ୍ ସୁଗର ବନ୍ଦ କରିବ, ଚରସ ବନ୍ଦ କରିବ, ବିଦେଶୀ ଯେଉଁ ନିଶା ଆସୁଛି ବନ୍ଦ କରିବ, ଗଞ୍ଜେଇ ବନ୍ଦ କରିବ, ଅଫିମ ବନ୍ଦ କରିବ, ତାହେଲେ ତାର ମୂଲ୍ୟ କିଛି ଅଛି। ତାହା ନହେଲେ କିଛି ମୂଲ୍ୟ ନାହିଁ। ବବିଙ୍କ ପରେ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆଟାକ୍ କରାହଉଛି। ଓଲେ ଓଲେ ବଲେ ବଲେ ହୋଟେଲ ଫୋଟେଲ ସବୁ ବନ୍ଦ। ଆଉ ଯିଏ ଯାହା କରିଥିବ ଇଲିଗାଲ, ତାର ଭଙ୍ଗା ହବ। ମୁଁ ଯଦି ଇଲିଗାଲ କରିଥିବି, ମୋର ଭଙ୍ଗା ହବ। ତମ ଭିତରୁ ଯଦି କିଏ ଇଲିଗାଲ କରିଥିବ, ଅନଥରାଇଜ ହେଇଛି, ଭଙ୍ଗା ହବ। ଏଇଟା ନିୟମ ହବା ଉଚିତ। ସରକାରୀ ଜମିରେ ତାଙ୍କୁ ଦିଆଯାଇଛି ଘର କରିବା ପାଇଁ, ବଲେ ବଲେ ଢାବା କରିଛନ୍ତି। ସେ ଯଦି ଇଲିଗାଲ ଅର୍ଡର ହେଇଥିବ, ଭଙ୍ଗା ହବ। ତାର ସିଲ୍ ହେଇଗଲାଣି ପରଦିନଠୁ। ବିଜେଡି ପରାଜୟ ପରେ ଗୋଟେ ଗୋଟେ ଖୋଳ ହଉ। ଖେଳ ବାହାରୁଛି ସବୁ। ଆଉ ଇଏ ଟିକେ ଟିକେ ଫେଣ କାଢୁଛନ୍ତି। ସିଏ ଆସିଲେ ମଞ୍ଜି କାଢ଼ିବେ। କିଏ? ଫେର ବିଜେଡ଼ି ଯଦି ଆସିବ ଆଉ କଂଗ୍ରେସ ଆସେ, ପୁରା ହାତ ପୁରେଇ କାଢ଼ିବ, ଆଉ ଛାଡ଼ିବାର ନାହିଁ। ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତେମେ ଖାଇଯାଅ। ମୋହନ ବାବୁ ନିଷ୍ଠାପର ଲୋକ, ତୁମେ ଗରିବ ଲୋକଙ୍କ କାମ କର। 2.5 ବର୍ଷ ହେଲେ ତମକୁ ଆମେ ସାହାଯ୍ୟ କରିବୁ। ଯଦି କାମ ନ କଲ, ବାଟରେ ଚଲେଇ ଦିଆଯିବନି।